କୌଣସି ଏକ ସମୟରେ ଧୀବରପୁର ଜଙ୍ଗଲରେ ସିଂହରାଜା ଶାସନ କରୁଥିଲେ। ରାଜା ଅତ୍ୟନ୍ତ ପ୍ରଜାବତ୍ସଳ, ବିଚାରବନ୍ତ ଆଉ ନ୍ୟାୟବନ୍ତ ଥିଲେ। ତେଣୁ ରାଜାଙ୍କୁ ତାଙ୍କ ପ୍ରଜାମାନେ ବହୁତ ଭଲ ପାଉଥିଲେ। ରାଜାଙ୍କ ରାଜସଭାରେ ଗୋଟେ ବାଘ ମନ୍ତ୍ରୀ ପଦରେ ଥିଲା। ରାଜା ତାକୁ ଯେତିକି ଭରସା କରୁଥିଲେ ସେତିକି ବିଶ୍ୱାସ ମଧ୍ୟ କରୁଥିଲେ। ହେଲେ ସେ ବହୁତ ହିଂସ୍ର ଏବଂ ଖଳ ପ୍ରକୃତିର ଥିଲା। ପଦବୀର ଆଉ ରାଜାଙ୍କ ଅନ୍ଧପ୍ରେମର ଫାଇଦା ନେଇ ବାଘ ରାଜ୍ୟବାସୀଙ୍କ ଉପରେ ଅତ୍ୟାଚାର କରୁଥିଲା। ଆଉ ତାର ବୁଦ୍ଧି ବଳରେ ରାଜାଙ୍କ ଆଗରେ ମିଛ ସତ କହି ରାଜାଙ୍କ ପ୍ରିୟ ହୋଇ ରହୁଥିଲା। ଦିନେ ସେଇ ବଣରେ ରହୁଥିବା ଗୋଟିଏ କୁକୁଡ଼ା ଆଉ ପାରା ଭିତରେ ଚାଉଳ ପାଇଁ ବହୁତ ଝଗଡ଼ା ଲାଗିଲା। ସେମାନେ ଆସି ରାଜସଭାରେ ପହଞ୍ଚିଲେ। ମହାରାଜ, ଆରପଟ ଗାଁରୁ ଗୋଟିଏ ଚାଉଳ ବ୍ୟବସାୟୀ ସବୁବେଳେ ଚାଉଳ ବିକିବାକୁ ଆମ ଗାଁ ଦେଇ ଯାଏ। କାଲି ସେ ଜଙ୍ଗଲ ଦେଇ ଗଲାବେଳେ ଗୋଟେ କଣ୍ଟା ଲାଗି ତାର ଚାଉଳ ବସ୍ତା କଣା ହେଇଯାଇଥିଲା, ଆଉ କିଛି ଚାଉଳ ବସ୍ତାରୁ ତଳେ ପଡ଼ିଥିଲା। ପ୍ରଥମେ ମୋ ନଜର ସେ ଚାଉଳ ଉପରେ ପଡ଼ିଲା। ଯେତେବେଳେ ମୁଁ ଚାଉଳ ଖାଇବାକୁ ଗଲି, ସେତେବେଳେ ପାରା ଆସି କହିଲା ଯେ ସେ ପ୍ରଥମେ ଚାଉଳ ଦେଖିଥିଲା। ଆମ ଭିତରେ କଥା ବଢ଼ିବାରୁ ଆମ ଭିତରେ ଚାଉଳ ବାଣ୍ଟ କରାଗଲା। ଏବେ ପାରା ତାର ବାଣ୍ଟ ପାଇସାରି ମୋ ବାଣ୍ଟରୁ କିଛି ଚାଉଳ ନବ ବୋଲି ଜିଦ୍ଦି କରୁଛି। ହଁ ମହାରାଜ, ଆକାଶରେ ଉଡ଼ିଲା ବେଳେ ପ୍ରଥମେ ମୁଁ ଚାଉଳ ଦେଖିଥିଲି, ତେଣୁ ମୋ ବାଣ୍ଟରେ ଅଧିକ ଚାଉଳ ପଡ଼ିବା ଉଚିତ। ତୁ ଉଡ଼ିଲେ କଣ ହେଲା? ତଳେ ଥାଇ ପ୍ରଥମେ ଚାଉଳ ମୁଁ ଦେଖିଥିଲି। ତୁ କଣ ଜାଣିନୁ, ମୁଁ ଆକାଶରେ ଉଡ଼ିଲେ ମଧ୍ୟ ତଳେ ପଡ଼ିଥିବା ଛୋଟରୁ ଅତି ଛୋଟ ଦାନା ମୁଁ ମୋ ଆଖିରେ ଦେଖିପାରେ, ତେଣୁ ଚାଉଳ ପ୍ରଥମେ ମୁଁ ଦେଖିଛି। ଶାନ୍ତ ହୁଅ, ଚାଉଳ କିଏ ଅଧିକ ପାଇବ ତାର ବିଚାର କରିବାକୁ ହେଲେ ଚାଉଳ ପଡ଼ିଥିବା ଜାଗାକୁ ପ୍ରଥମେ ଯାଇ ଦେଖିବାକୁ ହବ। ତେଣୁ ମୁଁ ମନ୍ତ୍ରୀଙ୍କୁ ଆଦେଶ ଦଉଛି, ତୁରନ୍ତ ଯାଇ ଏହି କଥାର ସମାଧାନ କର। ବାଘ ମହାରାଜଙ୍କ ନିଷ୍ପତ୍ତି ଶୁଣି ବହୁତ ଖୁସି ହେଇଗଲା। ସେ ରାଜସଭାରୁ ପାରା ଆଉ କୁକୁଡ଼ାଙ୍କୁ ନେଇ ବାହାରକୁ ଚାଲିଗଲା। ଆଉ ତାଙ୍କ ଭିତରେ ନିଶାପ କରିବା ପାଇଁ ଚାଉଳ ପଡ଼ିଥିବା ଜାଗାକୁ ଯିବା ବଦଳରେ ତାଙ୍କୁ ଲୁଚେଇ ମାରି ଖାଇଦେଲା। ପରେ ସେ ରାଜସଭାକୁ ଫେରି କୁକୁଡ଼ା ଆଉ ପାରାଙ୍କ ଭିତରେ ବାଣ୍ଟ ଛିଡ଼ିଗଲା ବୋଲି କହି ରାଜାଙ୍କଠାରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଇଗଲା। ସିଂହରାଜାଙ୍କର ଦୁଇ ପୁଅ ଥିଲେ। ଦୁଇ ଜଣ ଦେଖିବାକୁ ଯେମିତି ଡଉଲ ଡାଉଲ, ସେମିତି ଦୁଷ୍ଟ ମଧ୍ୟ ଥିଲେ। ସେମାନେ ରାଜାଙ୍କର କୌଣସି କଥା ଶୁଣୁନଥିଲେ। ରାଜାଙ୍କର ଦୁଇ ପୁଅ ହୃଷ୍ଟପୃଷ୍ଟ ହୋଇଥିବାରୁ ବାଘର ତାଙ୍କୁ ଖାଇବା ପାଇଁ ବହୁତ ଲୋଭ ଥିଲା। ଦିନେ ରାଜା ରାଜସଭାରେ ବ୍ୟସ୍ତ ଥିବା ସମୟରେ ତାଙ୍କ ବଡ଼ ପୁଅ ସେଠି ଆସି ପହଞ୍ଚି ରାଜାଙ୍କ ପାଖରେ ବାହାରକୁ ବୁଲିବାକୁ ଯିବା ପାଇଁ ଜିଦ୍ଦି କଲା। ବାପା, ମୁଁ ବହୁତ ଦିନ ହେଲା ବୁଲିବାକୁ ଯାଇନି, ଚାଲ ନା ଏବେ ଯାଇ ବୁଲି ଆସିବା। ବାପା ଚାଲ ନା, ତମେ ତ କହିଥିଲ ଆଜି ମୋତେ ବୁଲେଇ ନବ ବୋଲି। ଯେତେବେଳେ ଦେଖ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛ, ତମେ ମୋତେ ଜମା ଭଲ ପାଅନି। ଆଜି ରାଜସଭାରେ ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ତମେ ଆଜି ମହାମନ୍ତ୍ରୀଙ୍କ ସହ ଯାଇ ବୁଲି ଆସ, ମୁଁ ଆର ଥର ତମ ସହ ବୁଲିବାକୁ ଯିବି। ମହାମନ୍ତ୍ରୀ, ତମେ ରାଜକୁମାରଙ୍କୁ ନେଇ ଟିକେ ଜଙ୍ଗଲରେ ବୁଲେଇ ଆଣ। ଯଥା ଆଜ୍ଞା ମହାରାଜ। ବାଘ ଯୋଉ ସୁଯୋଗର ଅପେକ୍ଷାରେ ଥିଲା ତାକୁ ମିଳିଗଲା। ସେ ରାଜାଙ୍କ ବଡ଼ ପୁଅକୁ ନେଇ ବୁଲିବାକୁ ଚାଲିଗଲା। ବାଟରେ ସେ ମନେ ମନେ ସେ ପୁଅକୁ ମାରିବାର ଉପାୟ ଚିନ୍ତା କରୁଥିଲା। ଜଙ୍ଗଲରେ ବୁଲିବା ସମୟରେ ବାଟରେ ଗୋଟେ ପୋଖରୀ ପଡ଼ିଲା। ପୋଖରୀ ଦେଖି ବାଘ ରାଜକୁମାରକୁ କହିଲା, ରାଜକୁମାର, ଆପଣ ଜାଣନ୍ତି ଏଇ ଜଙ୍ଗଲରେ ସବୁ ପ୍ରାଣୀ ତାଙ୍କ ପିଲାମାନଙ୍କୁ ବହୁତ ସମୟ ଦିଅନ୍ତି, ସେମାନଙ୍କ ଭଲମନ୍ଦ ବୁଝନ୍ତି, ହେଲେ ଆମ ମହାରାଜକୁ ଦେଖ, ଯେତେବେଳେ ଦେଖ କାମ କାମ ଆଉ କାମ, ପିଲାମାନଙ୍କୁ ସେ ଟିକେ ବି ସମୟ ଦିଅନ୍ତି ନାହିଁ, ସବୁବେଳେ ଖାଲି ଧନ ଦୌଲତର ଚିନ୍ତା। ହେଲେ ମନ୍ତ୍ରୀ, ଏମିତି କିଛି ବାଟ ନାହିଁ ଯାହାଦ୍ୱାରା ବାପାଙ୍କ ପାଖେ ବହୁତ ଧନ ଦୌଲତ ହେଇଯିବ ଆଉ ସେ ଆମକୁ ସମୟ ଦେବେ? ଅଛି ରାଜକୁମାର, ଉପାୟ ଅଛି। ଏଇ ପୋଖରୀରେ ଗୋଟାଏ ସୁନାର ମାଛ ଅଛି, ଆମେ ଯଦି ପୋଖରୀରୁ ସେ ମାଛକୁ ଧରି ରାଜାଙ୍କୁ ଦେଇଦବା, ତେବେ ତାଙ୍କ ପାଖରେ ଆଉ କୌଣସି ଅଭାବ ରହିବନି, ଆଉ ଆପଣ ରାଜାଙ୍କର ପ୍ରିୟ ପୁତ୍ର ହେଇଯିବେ,
एमिति कि आपण भविष्यतर सम्राट भी हेई परंती। तेबे चालंतु मंत्री से माछ को धरि आनिबा। बाघर उपाय अनुसारे दुहे पोखरी आड़ को कले। जमिति सिंह छुआ पोखरी पाख को जाई छी सेठि बाघ पछुरु झांप मारी तार रक्त पी ताको मारी देला आउ ताको पानी भीतर को फोपाड़ी देला। एई संपूर्ण घटना गोटे बिलुआ लुचि रही देखिथिला। जेतेबेले बाघ जाई राजसभारे पहुंचला सेतेबेले राजकुमारंगु खोजा पड़िला। तापरे बाघ कहिला महाराज बहुत बड़ अनिष्ट हो गला महाराज बहुत बड़ अनिष्ट हो गला राजकुमार मो सह बुलुवा समय जंगल पोखरी को जीवा पाई जिदी कले मु मना करिबारु से मो कथा न सुनी पानी भीतर को पसी गले आउ पहरी न पारी सेठी बुड़ी गले कौन कहु छ तमे। ठीक सेतिकी बेले बिलुआ सिंह छुआर सब आनी सेठी पहुंचला। आउ से छुआ देहरे हेइथिबा बाघर दांत चिन्हर प्रमाण देखेई बाघ ही दोषी बोली प्रमाण कला। बेईमान बदमाश मो राज्य रे रही मो ठारु आहार पाई शेषे तू मोर एते बड़ क्षति करि देलो सैन्य कोण जाओ एई बेईमान रो एमिति अवस्था कर जहाँ को मृत्यु देखिले भी डरि जीव। बाघ राजा का आदेश सुनी राज्य आउ राजसभा छाड़ी सेठु खसी पड़ी गला। तापरे बाघ जाई पहुंचिला आदित्यपुर जंगल रे। आदित्यपुर रे पहुंचिला बेळकु बाघर भोकरे हंसा उड़ी सारिथिला। ठीक सेतिकी बेले से गोटे बुढ़ा सागुणा देखिला। जे बुढ़ा हो जाइथिबारु उड़ी पारु नथिला। बाघर ताकु देखि लोभ हैला से सागुणा पाखकु ताकु खाइबाकु गला। बाघकु देखि सागुणा कहिला रुह भाई मो जानिछि तमे मते खाइबाकु आसिछ हेले बाघ भाई मो गोटे बुढ़ा सागुणा जदि मरिबा अगरु तमे मोर कोठी इच्छा पूरा करि दबो तेबे मु टिके शांति रे मरि पारिबि। कहो कहो कोन तरे से इच्छा मते बहुत भूख लागुचे शीघ्र कहो। बाघ भाई तमे मते सेई बर गछरु गोटे पत्र छिड़ई आनी दे पारिबो। एई गोटे कथा एबे जाउचे। बाघ शीघ्र बर गछ पाख को जाई सेथिरु दुईटा पत्र तोली आनिला। तापर सागुणा से पत्र दुईटा को पुणी नहीं से गछरे लगेबा को कहिला। बाघ पुणी पत्र को गछरे लगेबा को गला। हेले से जेते चेष्टा कले भी से पत्र को पुणी गछरे लगे पारिला नहीं। दुष्ट सागुणा मते कोन मूर्ख भाविलो छिड़ा जाइथिबा पत्र को कोन पुणी तरे गछरे लगे हुए जेमिति गछरु छिड़ा जाइथिबा पत्र को पुणी गछरे लगे हुए नी सेमिति हारी जाइथिबा सम्मान स्थान आउ इज्जत कौनसी प्राणी सत चेष्टा कले मध्य पांति नहीं। मु तमर असल परिचय जाने तमे धीबर जंगल रा महामंत्री आउ एठी कि लुचि कि आसीछ ताहा मध्य मु जाने। हेले हेले तमे के तमे केमिति जानिलो ए सबो। मु एई आदित्यपुर जंगल रा राजा मो पाखरे सबु जंगल रा खबर अछि। सागुणा रा कथा सुनी बाघ निज भूल बुझि पारिला। से हताश हेई सागुणा को क्षमा मागिला। मते क्षमा करंतु महाराज मु दोषी लोभ आउ हिंसारे पड़ी मु बहुत बड़ अपराध करिछि। तमे प्रायश्चित करिछ सेदिकी हुए तो तम पापर भार किछि कमेइ दैथिबो। आ मने रख जदि जीवन रे केबे कहार भलो चिंता न करि पारिबो तेबे तार खराब चिंता कर नाही।